ଖୋଲା ହେଇକି ସବୁ ଜାଗା ଖୋଲା ଖୋଲା ଜାଗା ନା ତ ଦବେ ଧରେ ଖୋଲିଲେ କ'ଣ ହବ? ଖୋଲିଦେବି ନା ହଁ ସେ ଫାସ ପଡ଼ିଛି କଣା କରିଦେବେ ଆଉ କ'ଣ କରିବେ। ଆଳୁ ଭର୍ତ୍ତା ଦେଇଛି। ଆଳୁ ଭର୍ତ୍ତା ନାଇଁ ମ ଏଇଟା ଗୋଟେ ମିକ୍ସଚରଟା ନା କ'ଣ ଆଳୁ ଭର୍ତ୍ତା ବି ଦେଇଛି। ଆଳୁ ଭର୍ତ୍ତା ମିଲ୍ 60 ଟଙ୍କା କିଛି ଅଧିକା ନୁହେଁ ବଢ଼ିଆ ଦେଇଛି। ଆଉ କିନ୍ତୁ ବଢ଼ିଆ ଦେଇଛି। ଭଲ ଦେଇଛି 60 ଟଙ୍କା। ଆମ କଟକରେ ଏଇ ମିଲ୍ରେ 70-80 ଟଙ୍କା ପାଖରୁ କମ୍ କରିବେନି ସେ। ନାଇଁ 60 ଲାଗେ। ମାଛ ତରକାରୀଟା ଅଭଡ଼ା। ଲୁଣ ଦେଇଛନ୍ତି ପକାଉନାହାନ୍ତି ନେବେ ଲୁଣ ଯାହାର ଲୁଣ ଆବଶ୍ୟକ ଥିବ ସେ ନେବେ ଆଉ କିଏ ଲୋକ ଅଛନ୍ତି କମ୍ ଲୁଣ ଖାଇବାକୁ। ଅଲଣା ହେଇଛି।